ପୁରୀ ବଡ଼ଦାଣ୍ଡକୁ ପ୍ରବେଶ କରିବା ପୂର୍ବରୁ ଆପଣ ଏହି ଅଠରନଳା ପୋଲ ଦେଇ ନିଶ୍ଚୟ ଯାଇଥିବେ। କିନ୍ତୁ ଆପଣ ଜାଣନ୍ତି କି, ଏହି ପଥର ପୋଲ ତଳେ କେଉଁ ଭୟଙ୍କର ରହସ୍ୟ ଲୁଚି ରହିଛି? କୁହାଯାଏ, 13ଦଶ ଶତାବ୍ଦୀରେ ଗଜପତି ଭାନୁଦେବଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। ଏହି ପୋଲଟି 18ଟି ନଳା ବା ଆର୍ଚ ଉପରେ ଠିଆ ହୋଇଛି। କିନ୍ତୁ ଲୋକକଥା କୁହେ, ଏହାର ନିର୍ମାଣ ସମୟରେ ଏକ ଅଦୃଶ୍ୟ ଶକ୍ତି ବାରମ୍ବାର ବାଧା ସୃଷ୍ଟି କରୁଥିଲା। ରହସ୍ୟ ଏହା ଯେ, ଏହି ପୋଲକୁ ସୁରକ୍ଷିତ ରଖିବା ପାଇଁ ରାଜାଙ୍କୁ ଏକ ବଡ଼ ବଳି ଦେବାକୁ ପଡ଼ିଥିଲା। ଶୁଣିବାକୁ ମିଳେ, ଏହି 18ଟି ନଳା ଭିତରୁ ଗୋଟିଏ ନଳା ଏମିତି ଅଛି, ଯେଉଁଠାରେ ଆଜି ବି ଅଦୃଶ୍ୟ ଶକ୍ତିର ବାସ ରହିଛି। ସେଥିପାଇଁ ଅତୀତରେ ରାତି ଅଧରେ ଏହି ବ୍ରିଜ୍ ଉପରେ ଯିବାକୁ ଲୋକେ ଭୟ କରୁଥିଲେ। ପୁରୀ ସହରକୁ ପ୍ରବେଶ କରିବା ପାଇଁ ମୂଷା ନଦୀ, ଯାହା ଏବେ ଏକ ନାଳ ପରି, ଏକ ବଡ଼ ବାଧା ଥିଲା। ଭକ୍ତ ଏବଂ ଯାତ୍ରୀମାନେ ଯେପରି ସହଜରେ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଏହି ପୋଲଟି ନିର୍ମାଣ କରାଯାଇଥିଲା। ପୁରୀ ସହରକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଏହା ଏକ ମୁଖ୍ୟଦ୍ୱାର ଭାବରେ କାର୍ଯ୍ୟ କରୁଥିଲା। ଏହି ପୋଲ ଦେଇ ହିଁ ସହର ଭିତରକୁ ପ୍ରବେଶ କରିବାକୁ ପଡୁଥିଲା। ଲୋକକଥା ଅନୁଯାୟୀ, ଏହି ପୋଲ ନିର୍ମାଣ ସମୟରେ ଅନେକ ବାଧାବିଘ୍ନ ଉପୁଜିଥିଲା। ଶେଷରେ ମା କୁତମ ଚଣ୍ଡୀଙ୍କ ଆଜ୍ଞାରେ ରାଜାଙ୍କର 18 ଜଣ ପୁତ୍ର ନିଜର ବଳି ଦେଇଥିଲେ। ଏହା କେବଳ ଏକ ଜନଶ୍ରୁତି, ଯାହା ସ୍ମୃତିରେ ଧମଟି ନଳା ନିର୍ମାଣ ହୋଇଥିବା କୁହାଯାଏ। ଆଜି ବି ବିଜ୍ଞାନ ଆଶ୍ଚର୍ଯ୍ୟ ହୁଏ ଯେ ବିନା ସିମେଣ୍ଟରେ, କେବଳ ଚୂନ ଓ କାଦୁଅରେ ଏତେ ବଡ଼ ପୋଲ ଶହ ଶହ ବର୍ଷ ଧରି କେମିତି ଅଟଳ ରହିଛି। ଏହା ରାଜାଙ୍କ କୀର୍ତ୍ତି ନା ମହାପ୍ରଭୁଙ୍କ ଚମତ୍କାର? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ ଏବଂ ଏମିତି ଅଜଣା ରହସ୍ୟ ପାଇଁ ସବସ୍କ୍ରାଇବ୍ କରନ୍ତୁ।